ଜୁମ୍ କଣ ସେଇଠି? ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ପଳାଇଛୁ ମଶାଣୀକୁ ଭୂତ ଦେଖିବାକୁ। କ'ଣ ସତରେ ମଶାଣୀରେ ଭୂତ ଅଛି ନା ନାହିଁ? ଚାଲନ୍ତୁ ଆମେ ଦେଖିବା। ଏଇଠି ସବୁ ଦେଖିବା କି ଏଠି ଆମର ସବୁ ମାନେ ଯେତିକି ଶବ ସବୁ ଏଇଠି ଆମର ସଂସ୍କାର ହଉଛି। ଛୁଇଁବୁ ସବୁ ତୁ ଯା ନା ସେଠି ନା ବାବୁ କରୁଛ ନା କରୁଛ ନା କଣଟା